किए केउठी अछ मो कथा टिके शुण हे बाबू तो गोड़ धरुछी मो नातीटा को बंचाई दे मो नाती कांदुनी कहीं हलचल भी तो होनी तार कौन हीछी बाबू से कहीं आउ कांदुनी बाबू टिके कही दे तार कौन हीछी तू टिके चेष्टा कर डाक्तर बाबू काले मो नातीटा बंची जीव ना ता विकल कांद किए शुणिले ना ता कौल नातीर कष्ट को किए बुझिले राहधरी कांदुवा नातीटा शेषे बुढ़ीमाँ कोल से शुगला धोरे बाइया धो गीत गाइवा पूर्वर से तुनि होगला अबुझा नातीटा एमती बुझीगला जे आ उठुनी जेते डाकिले भी जेते कहिले भी जेते मुंड बड़ाई कांदिले भी जह्न मामु कथा कहिले चमकी पड़ुवा धनटा कहीं निघोड़ निदरे शुगला आ बुढ़ी माँ कोल से अझटे होता नातीटा एमती अचानक आखि बुझीदेव के हृदय सह छाती को पिटी माटी रे गड़ी जाउछी मा मो नाती राइटा हे गोला जे मियानी छै ता सेने उइटा उलुंडा से फाले इटा खराब हे गेल मेल डाक्टर ओइन के नेलु उलुंडा डाक्टर के खान सेने उठे नर्स थिन से नर्स बोले आ गया ने न खाई जे सन बोल से आ गया सुन बोल आ मैं टाकलु दी से आ गया के से फोन करले से मैडम ता फोन करले से आ गया आसले ସେ ବୋଲେ ଇନି ତମେ ଏଟା କେନ ଫିରେଇଛ ବୋଲେ ଆମେ ଇନୁ ଯାଉ ଏଇଟା ଏନ୍ତା ହେଇଗଲା ନାଇଁ ବୋଲେ ସେ ଡାକ୍ତର ଏଥର ଆସିଲେ ଯେନ୍ତା ବୋଇଲେ କିନି ନାଇଁ ନାଇଁ ତମେ ସେ ସୋନପୁରରେ ଦେଖେଇ ଯାଅ ସୋନପୁରରେ ଯାଇ ଏଇଟା କହିବ ଆମେ କିଛି କହୁନି ଆମେ କିଛି ଛୁଁନି ଏଇଟା ସୋନପୁରର ଡାକ୍ତର ବୋଇଲେ କିନି ସେ ନର୍ସମାନେ ଯେନ୍ ଥିଲେ ନର୍ସମାନେ ବୋଇଲେ କିନି ଏଇଟା ଆମେ ତ ଇନେ ଡେଟ୍ ନେଇ ଦେଇପାରୁ ଆର୍ ଏଇଟା ଉଲୁଣ୍ଡାରେ ଦେବାର କଥା ଉଲୁଣ୍ଡା ଡାକ୍ତର କେନ୍ତା ନେଇ ଦେବେ ବୋଲି କହିଲେ ବୋଲେ ମୁଇଁ ଇ ଛୁଆ ଧରିକିରି ଆଜ୍ଞା ଏଇଟା ମୁଇଁ ଏନ୍ତା କରି ବୁଝୁଛେ ମୋ ନାତି ମୋତେ କେନ୍ତା ଲାଗୁଛେ ଜାଣିଛ ମୋର ଝିଝୁଏ ମୋର ଆଗେ କି ପଛେ ନେଇନ ମୋର ଗୋଟେ ଝିମି ଧରିକିରି ଏଇଟା ମୋର ଝିଝୁଆକୁ ବୁଲୁଛେ ଏହି ଛାତିଥରା ଚିତ୍ରଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ହଠାତ୍ ଏକ ମାସର ଶିଶୁପୁତ୍ରର ସ୍ୱାସ୍ଥ୍ୟବସ୍ଥା ବିଗିଡ଼ି ଯାଇଥିଲା ଆଉ ନାତିର ଏଭଳି ଅବସ୍ଥା ଦେଖି କୋଳରେ ଧରି ମେଡିକାଲକୁ ଧାଇଁ ଆସିଥିଲା ବୁଢ଼ୀମା ଡାକ୍ତର ବାବୁଙ୍କ ପାଖେ କାକୁତି ମିନତି ହୋଇଥିଲା ନାତିକୁ ଭଲ କରିଦେବା ପାଇଁ ଗୋଡ଼ ହାତ ଧରି ପକାଇଲା ସମସ୍ତେ ଯେମିତି ନିଶ୍ଚଳ ଆଉ ନିଧାବିଷ୍ଣୁ ପାଲଟିଗଲେ ବୁଢ଼ୀମାଆର ବିକଳ ଡାକକୁ କେହି କର୍ଣ୍ଣପାତ କରିନଥିଲେ ଏ ମେଡିକାଲରୁ ସେ ମେଡିକାଲକୁ ମାସକର ନାତିକୁ ଧରି ଟାଣ ଖରାରେ ଧାଇଁଥିଲା ମା ସିଡିଏମ୍କୁ ଖୋଜି ଖୋଜି ଶେଷରେ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ ବୁଢ଼ୀମା ଜଣଙ୍କ ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାତୃ ଓ ଶିଶୁ ବିଭାଗକୁ ପଠାଇ ଦିଆଯାଇଥିଲା ହେଲେ ସେତେବେଳକୁ ଆଉ ସମୟ ନଥିଲା ବହୁ ବିଳମ୍ବ ହୋଇଯାଇଥିଲା ଆଉ ଡାକ୍ତର ବାବୁ ଯେତେ ହଲାଇଲେ ବି ଶୁଣିନଥିଲା ମାସକର କୁନି ଶିଶୁପୁତ୍ର ସେହି ବୁଢ଼ୀମା କୋଳରେ ହିଁ ନାତିକୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର କପାସିରା ଗାଁରେ ଗ୍ରାମର ସମ୍ରାଟ ପ୍ରଧାନ ଓ କୁନି ପ୍ରଧାନଙ୍କ ଏକ ମାସର ଶିଶୁପୁତ୍ରର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଯଦି ଅଭିଯୋଗ ସତ ହୋଇଥାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ସେପଟେ ଏ ନେଇ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ସୋନପୁରର ଯାହା ହସ୍ପିଟାଲର ଯାହା ଡକ୍ଟର ଯେନ୍ ନର୍ସ ଫର୍ସ ଯାହା ଅଛନ୍ ସେମାନେ ମାନେ ଆମେ ଆମେ ତୁମେ ଇନୁ ଫରୱାର୍ଡ଼ କରିଦେଲୁ ଆମେ ତୁମର କଥା କିଛି ନାଇଁ ବୁଝୁ ବୋଲି ସେମାନେ ଆମକୁ ଏଇଟା କଲେ ତାପରେ ଆମେ ଏଇଟା କଲେକ୍ଟର ଅଫିସ୍ ଆସିକିରି ଏଇଟା ଇନ୍କେ ଆସିକିରି ଜଣାବାର ଜିଲ୍ଲାପାଳ ଫୋନ୍ କରିଦେଲେ ସେନ୍କେ ଆର୍ ସେନେ ତାମାନେ ଯ ସେନେ ବୁଝିବେ ବୋଲି କହିଛନ୍ ମାନେ ଆମର୍ଟା ଗୁଟେ ନ ଏଇଟା କଥା ବୋଲିନି ସେ ସମ୍କୁରଟା ତାମାନେ ଭଲ ବ୍ୟବହାର ଦେଖିକି ଭଲ ସବୁ ହେବାର କଥା ଆର୍ ଏଇଟା ଆମେ ଆନୁ ବୋଲିକିରି ହେଲା ବୋଲି ଏଇଟା ଭଲ ନିଶେ ଏ ଦୃଶ୍ୟ ଦେଖିଲେ କିଏ ବା ସହିପାରିବ ଗୋଟେ ମାଆର କୋଳ ଖାଲି ହୋଇଗଲା ଗୋଟେ ବୁଢ଼ୀମାଆର ପିଠି ତାପୁଡ଼ାରେ ଶୋଇପଡ଼ୁଥିବା ତାର ନାତିଟା ଚାଲିଗଲା ଏବେ ଡେରି କରି ଜହ୍ନମାମୁ ଆକାଶରେ ଆସୁଛି ହେଲେ ଡେରିରେ ଶୋଇ ଜଲ୍ଦି ଉଠିଯାଉଥିବା ନାତିଆଟା ଆଉ ଉଠୁନି ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର